ପରେ ପୁଣି ଥରେ ସ୍ୱାଗତ ଏବଂ ଲଗାତର ଧରିକି ନିର୍ବାଚନ ଯେଉଁଟା ହେଇଥିଲା ଜନମତ ସର୍ଭେ ଟେଲିଭିଜନ ଇତିହାସର ସବୁଠୁ ବଡ଼ ଜନମତ ସର୍ଭେ କୁହାଯାଉଛି ତାର ଭୋଟିଂ ଦେଖିପାରୁଛନ୍ତି ଭୋଟିଂର ରିଜଲ୍ଟ ଆପଣମାନେ ଦେଖିପାରୁଛନ୍ତି ଆପଣ କ'ଣ ଦେଇଥିଲେ ମତାମତ ଏବଂ ସେଇଟା କେମିତି ଭାବେ ପ୍ରତିଫଳିତ ହେଉଛି ବିଭିନ୍ନ ବିଧାନସଭା ନିର୍ବାଚନରେ କ'ଣ ରହିବ ସ୍ଥିତି ଗୋଟେ ମୁଡ୍ ଆପଣଙ୍କର ଆମେ ଦେଖିବାକୁ ଚେଷ୍ଟା କରୁଛୁ ନଳିନୀ ମୋ ସହିତ ଲଗାତାର ମୋ ସହଯୋଗୀ ଅଛନ୍ତି ଏବଂ ନଳିନୀ ଏଥର କେଉଁ ନିର୍ବାଚନ ମଣ୍ଡଳୀ ଯିବା ତା ସମ୍ପର୍କରେ ତଥ୍ୟ କ'ଣ ରହିଛି ଇତିଶ୍ରୀ ଯେମିତି ଆମେ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରୁଛେ ଏଭଳି କ୍ଷେତ୍ରରେ 2019ର ସ୍ଥିତି କ'ଣ ରହିବ ତାକୁ ନେଇ ହିଁ ଆମେ ଆକଳନ କରୁଛେ ଏବଂ ଲୋକଙ୍କର ମତ ଏବଂ ମୁଡ୍କୁ ନେଇକି ଆମେ ସିଧାସଳଖ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ଚିତ୍ର ଏହା ଆସୁଛି ବିଜେଡ଼ିରୁ ଜୀବନ ପ୍ରଦୀପ ଦାସ ଏବଂ ବିଜେପିରୁ ମଦନ ମୋହନ ଦାସଙ୍କୁ ମିଳିପାରେ ଟିକେଟ୍ ଏଭଳି କିଛି ଚର୍ଚ୍ଚା କରାଯାଉଛି ଦୁଇ ଦାସଙ୍କ ମଧ୍ୟରେ ଫାଇଟ୍ ଦେଖିବାକୁ ମିଳିବ ଯଦି ଏମାନଙ୍କୁ ଟିକେଟ୍ ମିଳେ ତେବେ ସିଧାସଳଖ ଫାଇଟ୍ ବିଜେଡ଼ି ଭର୍ସେସ୍ ବିଜେପି ହେବ ଯଦି ଏହି ଦୁଇ ଜଣଙ୍କୁ ଟିକେଟ୍ ମିଳେ ଅର୍ଥାତ୍ ଏହି ଦୁଇ ଦାସଙ୍କୁ ଟିକେଟ୍ ମିଳେ ତେବେ ବିଜେଡ଼ି ଭର୍ସେସ୍ ବିଜେପି ହେବ ଏଠି ପ୍ରସଙ୍ଗ କଥା ଆମେ ଯଦି ଆଲୋଚନା କରିବା ପାଣି ସମସ୍ୟା ଶିକ୍ଷା ବେକାରୀ ରାସ୍ତାଘାଟ ବିଭିନ୍ନ ପ୍ରକାର ଏଠି ସମସ୍ୟା ରହିଛି ଏବଂ ଏ ସମସ୍ୟା ହେଉଛି ଲୋକଙ୍କର ସମସ୍ୟା ଯଦି ଏ ସମସ୍ୟାକୁ ଯିଏ ବି ଦୂର କରିବ ତାକୁ ହିଁ ଲୋକମାନେ ଭୋଟ୍ ଦେବେ ଏଭଳି କିଛି ଚର୍ଚ୍ଚା କରାଯାଉଛି ଯଦି ଆମେ ଭର୍ସେସ୍ କଥା ଆମେ ଆଲୋଚନା କରିବା କାହିଁକିନା ବିଜେଡ଼ି ବିଜେପି ଯେତେବେଳେ ଆସୁଛନ୍ତି କାନ୍ତେ କାଟକର ମଧ୍ୟ ବିଜେଡ଼ି ଏବଂ ବିଜେପି ମଧ୍ୟରେ ଦେଖିବାକୁ ମିଳିବ ଯେଉଁ କଥା ଆମେ ଆଲୋଚନା କରୁଛେ ଯଦି ଦୁଇ ଦାସଙ୍କୁ ଟିକେଟ୍ ମିଳେ ତେବେ 2019 ନିର୍ବାଚନରେ ସ୍ଥିତି କିଛି ଏଭଳି ରହିବ ବିଜେପି ଭର୍ସେସ୍ ବିଜେଡ଼ି ଏବଂ ଯଦି ଆମେ ବସ୍ତା ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରିବା କାହିଁକିନା 147 ନିର୍ବାଚନ ମଣ୍ଡଳୀ ରହିଛି ସବୁ ନିର୍ବାଚନ ମଣ୍ଡଳୀର ଫଳାଫଳ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଆମେ ଛୁଇଁଛେ ଲୋକଙ୍କର ମତ ନେଇଛେ ଏଭଳି କ୍ଷେତ୍ରରେ ବସ୍ତା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରିବା ବିଜେଡ଼ି ଏବଂ ବିଜେପି ପ୍ରାର୍ଥୀଙ୍କ ଭିତରେ ଅଳ୍ପ ଡିଫରେନ୍ସ ଥିଲା 2019ର ସ୍ଥିତି ଏଭଳି କିଛି ଆକଳନ କରୁଛି ଯେ ଅଳ୍ପ ଡିଫରେନ୍ସ ରହିବ ଏଥର ମଧ୍ୟ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି କଂଗ୍ରେସ ଭିତରେ ଫାଇଟ୍ ହେବ ଦେଖନ୍ତୁ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ ଅନେକ ସ୍ଥାନରେ ବିଜେଡ଼ି ଆଉ ବିଜେପି କିନ୍ତୁ ଏଠି ଟିକେ ପରିବର୍ତ୍ତନ ଦେଖିବାକୁ ମିଳିଛି ବିଜେଡ଼ି ଆଉ କଂଗ୍ରେସ ମଧ୍ୟରେ ଟକ୍କର ହେବ ଯଦି ଆମେ ଭର୍ସେସ୍ କଥା ଆଲୋଚନା କରିବା କାହାର ପଲ୍ଲା କେତେ ଭାରି ଏବଂ କାହା ମଧ୍ୟରେ କାନ୍ତେ କା ଟକ୍କର ଦେଖିବାକୁ ମିଳିବ ବସ୍ତା ନିର୍ବାଚନ ମଣ୍ଡଳୀରେ ବସ୍ତା ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ ଆପଣ କଂଗ୍ରେସ ଏବଂ ବିଜେଡ଼ି ଏଠି ଗୋଟେ ଚିତ୍ର ଦେଖିବାକୁ ମିଳୁଛି କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ କାଟେ କା ଟକ୍କର ଦେଖିବାକୁ ମିଳିବ ବସ୍ତା ନିର୍ବାଚନ ମଣ୍ଡଳୀ ବସ୍ତା ନିର୍ବାଚନ ମଣ୍ଡଳୀରେ କିନ୍ତୁ ଆମେ ଯଦି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରିବା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସ୍ଥିତି ଅର୍ଥାତ୍ 2019ରେ କ'ଣ ସ୍ଥିତି ରହିବ ତାକୁ ନେଇ ଆମେ ଆକଳନ କରୁଛେ ବା ଆଲୋଚନା କରୁଛେ ଯାହା ଲୋକଙ୍କର ମତ ବିଜେଡ଼ି ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିକୋଣୀୟ ଲଢ଼େଇ ହେବ ଏଭଳି କିଛି ଚର୍ଚ୍ଚା କରାଯାଉଛି 2019ରେ ଯଦି କଂଗ୍ରେସର ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରୁଛି ତାହେଲେ ଏଭଳି ସ୍ଥିତି ରହିବ ଯଦି କଂଗ୍ରେସ ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରୁଛି ବିଜେଡ଼ି ବିଜେପି କଂଗ୍ରେସ ତ୍ରିକୋଣୀୟ ଚିତ୍ର ଦେଖିବା ପାଇଁ ମିଳିବ ଏବଂ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରୁଛେ ଇତିଶ୍ରୀ ଆପଣଙ୍କ ସହିତ ଏକ୍ସପର୍ଟ ଅଛନ୍ତି ଆପଣ ତାଙ୍କର ମତାମତ ଏହି ତିନୋଟି ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ନେଇପାରିବେ 2019ର ସ୍ଥିତି କିଛି ଏଭଳି ନିଶ୍ଚିତ ଭାବରେ ନଳିନୀ ଆପଣ ଯେମିତି କହିଲେ କେଉଁଠି ଦୁଇଟି ଭିତରେ କଡ଼ା ଟକ୍କର ତ କେଉଁଠି ତ୍ରିକୋଣୀୟ ସମ୍ଭାବନା ମଧ୍ୟ ରହୁଛି ତ୍ରିକୋଣୀୟ ଲଢ଼େଇ ହୋଇପାରେ ଏବଂ ବାଲେଶ୍ୱରରେ ଯଦି କହିବି ବାଲେଶ୍ୱର ଟିକେ ଆରମ୍ଭ କରିବି କେଉଁମାନେ ଲୋକଙ୍କର ପ୍ରଥମ ପସନ୍ଦ ଦ୍ୱିତୀୟ ପସନ୍ଦ ଏବଂ ତୃତୀୟ ପସନ୍ଦ ଭାବରେ ଉଭା ହୋଇଛନ୍ତି ବିଭିନ୍ନ ଦଳରୁ ଯଦି ମୁଁ ଟିକେ ମନେ ପକାଇଦେବି ଆମର ଯେଉଁ ବ୍ୟାଲଟ୍ ପେପର୍ ଥିଲା ସେଠି ନମ୍ବର 1, 2, 3 ବିଜେଡ଼ିରୁ ବିଜେପିରୁ ଏବଂ କଂଗ୍ରେସରୁ ଥିଲା ଅନେକ ଜାଗାରେ ଦେଖାଯାଉଛି ତିନିଟି ଯାକ କଲମ ମଧ୍ୟ ପୂରଣ କରୁଛନ୍ତି ତାଙ୍କ ପସନ୍ଦ କିଏ କିଏ ହେବେ ତାକୁ ମଧ୍ୟ ଜଣାଇଦେବା ଯେଉଁମାନଙ୍କର ମତ ରହିଛି ଲୋକଙ୍କର ମତ କ'ଣ ହେଇକି ଉଭା ହେଇଛି ବାଲେଶ୍ୱର କଥା ଯଦି କହିବି ବିଜେଡ଼ିରେ ନମ୍ବର 1ରେ ରହୁଛନ୍ତି ପ୍ରଥମ ପସନ୍ଦ ଲୋକଙ୍କର ଜୀବନ ପ୍ରଦୀପ ଦାସ ଯିଏକି ବିଧାୟକ ଏବଂ 2009 ହଉ 2014 ହଉ ସେ ବିଧାୟକ ହେଇଛନ୍ତି ଏବଂ ପ୍ରମୁଖ ଦାବିଦାର ଭାବେ ସେ ସାମ୍ନାକୁ ଆସୁଛନ୍ତି ଅରୁଣ ଦେ ଯିଏକି ପୂର୍ବତନ ବିଧାୟକ ଏବଂ ଇଙ୍କର ଯଦି ବ୍ୟାକ୍ଗ୍ରାଉଣ୍ଡ ଦେଖିବା ସିପିଆଇଏମ୍ରେ ଥିଲେ ଏନ୍ସିପିରେ ଥିଲେ କଂଗ୍ରେସରେ ଥିଲେ ତାପରେ ଆସିଛନ୍ତି ବିଜେଡ଼ିକୁ ଏବଂ ଚର୍ଚ୍ଚା ମଧ୍ୟ ଇଙ୍କର ନେଇକି ହେଉଛି ଏବଂ ପାଞ୍ଚଥର ବିଧାୟକ ମଧ୍ୟ ପୂର୍ବରୁ ଥିଲେ 2014ରେ କଂଗ୍ରେସ ଟିକେଟରୁ ଲଢ଼ିଥିଲେ ମଧ୍ୟ ଇଏ ମଧ୍ୟ ଗୋଟେ ପ୍ରମୁଖ ଦାବିଦାର ହେଇକି ଲୋକଙ୍କ ପାଇଁ ଉଭା ହେଉଛନ୍ତି ରଘୁନାଥ ଲେଙ୍କା ଙ୍କ ସହିତ ଏଇ ଦୁଇ ଜଣଙ୍କ ସହିତ ରଘୁନାଥ ଲେଙ୍କା ମଧ୍ୟ ଅଛନ୍ତି ଯିଏକି ବିଜେଡ଼ି ସଂଗଠନ ସହିତ ଜଡ଼ିତ ଅଛନ୍ତି ଏଙ୍କର ତୃତୀୟ ପସନ୍ଦ ଭାବରେ ଉଭା ହେଇଛନ୍ତି ଇଏ
ବିଜେପି କଥା ଯଦି ଦେଖିବା, ବିଜେପି ସଭାପତି, ଜିଲ୍ଲା ବିଜେପି ସଭାପତି ମଦନ ମୋହନ ଦାସ ଏଠୁ ବି ବିଧାୟକ ପ୍ରାର୍ଥୀ ହୋଇଥିଲେ 2014ରେ। ତାଙ୍କ ନାଁ ପ୍ରଥମ ପସନ୍ଦ ଆସୁଛି ବିଜେପିରୁ। ନରେନ୍ଦ୍ର ବିହାରୀ ଦାସ ବାଲେଶ୍ୱର ଟ୍ରାନ୍ସପୋର୍ଟ କୋଅର୍ଡିନେସନ କମିଟିର ଇଏ ସଭାପତି ଅଛନ୍ତି, ବିଭିନ୍ନ ସଂଗଠନ ସହିତ ବି ଜଡ଼ିତ ଅଛନ୍ତି। ଏଙ୍କ ନାଁ ଦ୍ୱିତୀୟ ପସନ୍ଦ ଭାବରେ ଆସୁଛି। ଏବଂ କଂଗ୍ରେସର ପ୍ରଥମ ପସନ୍ଦ ଭାବେ ଆସୁଛନ୍ତି ବିକ୍ରମ ପଣ୍ଡା, କଂଗ୍ରେସ ଜିଲ୍ଲା ସମ୍ପାଦକ ଅଛନ୍ତି। ସଞ୍ଜୀବ ଗିରି ପିସିସି ସମ୍ପାଦକ ଅଛନ୍ତି, ଯିଏ ତାଙ୍କ ନାଁ ମଧ୍ୟ ଆସୁଛି। ବସ୍ତା ଜଳେଶ୍ୱର ଆସନରୁ ଇଏ କଂଗ୍ରେସ ପ୍ରାର୍ଥୀ ଭାବରେ ଲଢ଼ି ସାରିଛନ୍ତି ପୂର୍ବରୁ। ଏବଂ ସିଧାସଳଖ ଫାଇଟ୍ ଯଦି ବର୍ତ୍ତମାନର ସ୍ଥିତି ବା ଯାହା ଆପଣଙ୍କ ପସନ୍ଦ ଯାହା ରହିଛି, ଆପଣ ଯାହା ଦେଇଛନ୍ତି ମତାମତ, ତାକୁ ଯଦି ମୁଁ କହିବି, ଚିତ୍ର ଏଇଭଳି ଭାବରେ ରହିପାରେ ଯେ ସିଧାସଳଖ ଫାଇଟ୍ ବିଜେଡ଼ି ଭର୍ସେସ୍ ବିଜେପି ଯାହା କହୁଛି ସର୍ଭେ ଆମର। ଏବଂ ଯଦି ବସ୍ତା କଥା ଦେଖାଯିବ, ବସ୍ତା କଥା ଯଦି ଦେଖାଯିବ, ତାହେଲେ ବିଜେଡ଼ିର ପ୍ରଥମ ପସନ୍ଦ ଭାବରେ ଆସୁଛନ୍ତି ନିତ୍ୟାନନ୍ଦ ସାହୁ, ଲୋକମାନେ ଏହା ପ୍ରମୁଖ ଦାବିଦାର ଭାବରେ ଆସୁଛନ୍ତି। ରବୀନ୍ଦ୍ର ଅଣ୍ଡିଆ, ସୁଭାଷିନୀ ଜେନା, ଏଇ ଦୁଇଟି ନାଁ ମଧ୍ୟ ଆମ ସାମ୍ନାକୁ ଆସୁଛି ଆପଣଙ୍କ ପସନ୍ଦ ଭାବେ। ବିଜେପିରୁ ଶିବଶଙ୍କର ପ୍ରଧାନ, ଯିଏକି ବିଜେପି ପ୍ରାର୍ଥୀ ମଧ୍ୟ 2014ରେ ହେଇଥିଲେ, ରବୀନ୍ଦ୍ର ଜୈନ ମଧ୍ୟ ବିଜେପି ମୁଖ ଭାବରେ ଜଣେ ସାମ୍ନାକୁ ଆସୁଛନ୍ତି। ସେଭଳି କଂଗ୍ରେସରୁ ଲକ୍ଷ୍ମୀଧର ବେହେରା ଏବଂ ବିଜନ ନାୟକ, ଏ ଦୁଇଜଣଙ୍କ ମୁହଁ ଆସୁଛି। ଏବଂ ଯଦି ଜଳେଶ୍ୱର କଥା ଦେଖିବା, ତାହେଲେ ବିଜେଡ଼ିର ପ୍ରଥମ ପସନ୍ଦ ବର୍ତ୍ତମାନ ଅଶ୍ୱିନ କୁମାର ପାତ୍ର, ଯିଏକି ବିଧାୟକ, ଇଏ ବି ପ୍ରମୁଖ ଦାବିଦାର। ପ୍ରବୀର ପ୍ରଧାନ ତାଙ୍କ ନାଁ ବି ଆସୁଛି, ବ୍ରଜମୋହନ ପ୍ରଧାନ ଏଙ୍କ ନାଁ ବି ସାମ୍ନାକୁ ଆସୁଛି ଲୋକଙ୍କ ପସନ୍ଦ ଭାବେ। ସେପରି ବିଜେପି ଯଦି ଦେଖିବା, ବିଜେପିରୁ ଜୟନାରାୟଣ ମହାନ୍ତିଙ୍କର ନାଁ ଆସୁଛି ପ୍ରଥମ ପସନ୍ଦ, ସମୀର ପାତ୍ର, ନନ୍ଦଗୋପାଳ ଦାସ ଏଇ ତିନି ଜଣଙ୍କ ନାଁ ପସନ୍ଦ ଭାବେ ଉଭା ହେଉଛନ୍ତି ଲୋକଙ୍କ ଦୃଷ୍ଟିକୋଣରୁ। ଏବଂ କଂଗ୍ରେସରେ ଏଇଠି ଗୋଟେ ଟିପିକାଲ ଜିନିଷ, ସୁଦର୍ଶନ ଦାସ, ଯିଏକି ସମାଜସେବୀ, ମହାନଦୀ ଆନ୍ଦୋଳନ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି, ତାଙ୍କ ସହିତ ଜଡ଼ିତ ଥିଲେ ସୁଦର୍ଶନ ଦାସ। ସ୍ୱଚ୍ଛ ଚେହେରା ହିସାବରେ କଂଗ୍ରେସରେ ନୂଆ ମୁହଁ, ତାଙ୍କ ସପକ୍ଷରେ ଜନସମର୍ଥନ ବଢ଼ିବାରେ ଲାଗିଛି। ଏବଂ ଏହା ଯାହା ନଳିନୀ ଆମକୁ ଜଣାଉଥିଲେ, ଯଦି ସୁଦର୍ଶନ ଦାସକୁ କଂଗ୍ରେସ ଟିକେଟ୍ ଦେଉଛି, ତାହେଲେ ବସ୍ତାର ଚିତ୍ର କିଛି ବଦଳି ଯାଇପାରେ, ନିର୍ବାଚନର ଲଢ଼େଇର ସ୍ୱରୂପ କିଛି ବଦଳି ଯାଇପାରେ, ଏଠି ତ୍ରିକୋଣୀୟ ସମ୍ଭାବନା ହୋଇପାରେ ବିଜେଡ଼ି, ବିଜେପି ଏବଂ କଂଗ୍ରେସ। ଏ ମତାମତ ନେଇଯିବା ଟିକେ। ଏବଂ ମୋ ସହିତ ନୂଆ ଅତିଥି ଭାବେ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। କିନ୍ତୁ ଟିକେ ମନୋରଞ୍ଜନ ଦାସ ଚୁମ୍ବକରେ ଆପଣଙ୍କୁ ନେବି, ଯେ ପ୍ରକୃତରେ ବସ୍ତା କଥା ଯଦି କହିବା, ଯଦି ସୁଦର୍ଶନ ଦାସକୁ ଆପଣ ଦେଉଛନ୍ତି, ବହୁତ କିଛି ଚେଞ୍ଜ ହେଇପାରେ, ପରିବର୍ତ୍ତନ ହେଇପାରେ, ଆପଣଙ୍କର ଟିକେ ଷ୍ଟ୍ରଙ୍ଗ ହେଇଯିବ? ସୁଦର୍ଶନ ଦାସ ସାମାଜିକ ଦୃଷ୍ଟିକୋଣରୁ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ କାମ କରିଛନ୍ତି, ବର୍ତ୍ତମାନ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଏବଂ ତାଙ୍କର ମଧ୍ୟ ଯେତିକି ମୋର ଧାରଣା ଅଛି, ତାଙ୍କୁ କଂଗ୍ରେସ ଦଳ ମଧ୍ୟ ସେ ଆଶାୟୀ ଭାବରେ ଅଛନ୍ତି, ତାଙ୍କୁ ମଧ୍ୟ ଦେଇପାରେ କଂଗ୍ରେସ ଦଳ। ଏବଂ ସେଠି ବସ୍ତା, ଜଳେଶ୍ୱର ଏବଂ ବାଲେଶ୍ୱର ଏ ସମ୍ପୂର୍ଣ୍ଣ ଜାଗାରେ ବର୍ତ୍ତମାନ କଂଗ୍ରେସର ଟୋଟାଲ ଜିଲ୍ଲା ଉପରେ ଯେଉଁଭଳି ସ୍ଥିତି ଅଛି, ନିଶ୍ଚିତ ଭାବରେ କଂଗ୍ରେସ କଡ଼ା ମୁକାବିଲାର ସମ୍ମୁଖୀନ ହେବ ଏବଂ ଜୟଲାଭ ମଧ୍ୟ, ମାନେ ଆପଣ ଗୋଟେ କଡ଼ା ମୁକାବିଲା ଦେବେ ନିଶ୍ଚିତ ଭାବରେ। ଆଚ୍ଛା, ଓକେ, ବିଜେପି ତାହେଲେ କୋଉ ସ୍ଥିତିରେ ରହିବ, ଚିତ୍ରଲେଖା ମହାନ୍ତି? ଦେଖନ୍ତୁ, ବିଜେପିର ସ୍ଥିତି ମଧ୍ୟ କିଛି ଖରାପ ନାହିଁ, ଯେଉଁ ଆପଣ ଦେଖୁଛନ୍ତି ବାଲେଶ୍ୱର ସ୍ଥିତି ତ ଏକଦମ ଭଲ ଅଛି, ବାକି ଗୋଟିଏ ଜାଗାରେ କେବଳ କ୍ୱେଶ୍ଚିନ୍ ମାର୍କ ରହୁଛି ବସ୍ତା, ସେଥିରେ ଆମେ ବିଚଳିତ ନୁହେଁ, ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ ସେଠି ଦିଆଯିବ, ଜଳେଶ୍ୱର ମଧ୍ୟ ବହୁତ ଭଲ ପୋଜିସନରେ। ଓକେ, ନିଶ୍ଚିତ ଭାବରେ ବିଜେଡି ରହିବ, ବସ୍ତାରେ ତ ପୂର୍ବ ଯାହା ଅବସ୍ଥା ଥିଲା ସେ ଯୋଉଟା କହିଲେ, ଯଦି ସୁଦର୍ଶନ ଦାସ ତା ଭିତରକୁ ଆସୁଛନ୍ତି, ନୂଆ ଭାବରେ ଆସୁଛନ୍ତି, ସାମାଜିକ କର୍ମୀ ନୋ ଡାଉଟ, କିନ୍ତୁ କଂଗ୍ରେସ ସହିତ ବିଜେଡିର ଟକ୍କର ହବ। ବିଜେଡି ଜଳେଶ୍ୱର ଟିକେ ଆପଣ ତେଣୁ ଡାବାଡୋଲ ଅଛି ସମ୍ପୂର୍ଣ୍ଣ ଭାବରେ, ଯଦି ସୁଦର୍ଶନ ଏଇଠି ଗୋଟେ ବଡ ବଡ ଫ୍ୟାକ୍ଟର ହେଇପାରନ୍ତି, କଂଗ୍ରେସ ସହିତ ନିହାତି ନିର୍ଣ୍ଣାୟକ ଫ୍ୟାକ୍ଟର ସୁଦର୍ଶନ ଦାସ ହେବେ। ଏବଂ ଶ୍ରୀରାମ ଦାସ, ଆପଣଙ୍କ ମତ କଣ ରହିବ? ନାଇଁ, ସୁଦର୍ଶନ ଚେଷ୍ଟା କରୁଛନ୍ତି, ତିନିଟାଙ୍କ ଯୋଉ ରେଜଲ୍ଟ ମୁଁ ଶୁଣୁଥିଲି ଭୋଟ ଓଡ଼ିଶାର, ଏବେ ସୁଦର୍ଶନଙ୍କର ସ୍ଥିତି ବଢୁଛି, କିନ୍ତୁ ଜଳେଶ୍ୱରରେ ତ ଚିତ୍ର ଟିକେ ଅଲଗା ହବ, ଜଳେଶ୍ୱରରେ ଚିତ୍ର ଟିକେ ଅଲଗା ଭିନ୍ନ ହେଇପାରେ, କିନ୍ତୁ କଂଗ୍ରେସ ଦଳ କ'ଣ କରିବ ତାହିଁ ମୁଖ୍ୟ ପ୍ରଶ୍ନ। ଆଚ୍ଛା, ଓକେ, ତ କଂଗ୍ରେସ ଦଳକୁ ନେଇକରି ଲୋକମାନଙ୍କର ଭିତରେ ଯେଉଁ ମତ ରହିଛି, ସେ ମତ ଅନୁସାରେ କେତେ ଦୂର ସୁଦର୍ଶନଙ୍କର ପ୍ରାର୍ଥୀତ୍ୱକୁ ସକ୍ସେସ ମିଳିବ ସେଇଟା ନିର୍ଣ୍ଣାୟକ। ଆମ ଆମର ସର୍ଭେ କହୁଛି ଜନସମର୍ଥନ ବଢ଼ିବାରେ ଲାଗିଛି, ଲୋକ ତାଙ୍କ ମୁହଁ ଭାବରେ ନୋ ଡାଉଟ ସୁଦର୍ଶନ ଇଜ୍ ଏ କ୍ଲିନ୍ କ୍ୟାରେକ୍ଟର, ସୁଦର୍ଶନ ବହୁ ଜନ ଆନ୍ଦୋଳନରେ ଅଛନ୍ତି, ସୁଦର୍ଶନକୁ ଭଲ କରି ଜାଣିଛନ୍ତି, ସେ ଛାତ୍ର ଅବସ୍ଥାରୁ ସେ ବସ୍ତା ବାଲେଶ୍ୱର ବିଷୟରେ ବି ଟିକେ ଜାଣିଦେବାକୁ ଚାହିଁବି, ଏଠି ବିଜେଡି ଭର୍ସେସ୍ ବିଜେପି ନା କଂଗ୍ରେସ ଏଠି ବି ଟିକେ ଦବଦବାକୁ ଆଗକୁ କରିପାରେ, କ'ଣ ଆପଣଙ୍କ ଆକଳନ କ'ଣ କହୁଛି ସାର୍? ନାଇଁ, ବିଜେଡି ତ ମୁଖ୍ୟ ଭାବରେ ରହିବ, ବିଜେଡି ସହିତ ଫାଇଟ୍ ହବ, ଏବେ ସେ କଂଗ୍ରେସର ହଉ କି ବିଜେପିର ହଉ। ଆଚ୍ଛା, ସ୍ଥିତି ସମ୍ପୂର୍ଣ୍ଣ ସ୍ଥିତି ଏହା, କିନ୍ତୁ ବାଲେଶ୍ୱର ଜିଲ୍ଲାରେ କଂଗ୍ରେସ ଅତୀତରେ ତାର କିଛି ପ୍ରତିନିଧିକୁ ପଠେଇଛି,
ବରାବର ପଠେଇ ଆସୁଛି। ନବୀନଙ୍କର ଯେତେବେଳେ ହାୱା ଥିଲା ସେତେବେଳେ ବି ବାଲେଶ୍ୱର ଜିଲ୍ଲାରୁ କଂଗ୍ରେସ ଜିତିଛି। ଆଚ୍ଛା, ଏ କଥାକୁ ଅସ୍ୱୀକାର କରି କିଛି ବି ହେଇପାରେ ଲୋକଙ୍କ ମତ ମୁଡ୍ ସେତେବେଳେ କ'ଣ ଥିବ ତା ଉପରେ ବଡ଼ ଗୋଟେ ଲୋକଙ୍କ ମୁଡ୍ ନିର୍ଭର କରୁଛି ସାମ ଦାମ ଦଣ୍ଡ ଭେଦ ଉପରେ। ଆଜ୍ଞା, ଏ କଥା ଓଡ଼ିଶାବାସୀ ଭଲକିରି ଜାଣିଛନ୍ତି। ଯେଉଁ ତିନିଟା ଯାକ ଦଳ ମୁଖ୍ୟ ରାଜନୈତିକ ଦଳ ବିଜେଡ଼ି ବିଜେପି ଏବଂ କଂଗ୍ରେସ ତାର ନେତୃବୃନ୍ଦ ଜାଣିଛନ୍ତି ଯେ ଭୋଟରେ କେଉଁଟା ନିର୍ଣ୍ଣାୟକ ଭୂମିକା ନିଏ, ଅର୍ଥ ନିଏ କି ଯେଉଁ ଡେଭଲପମେଣ୍ଟ ୱାର୍କ ହେଇଥାଏ ନିଏ କି ଗୋଟେ ଦଳର ଯେଉଁ ସୁନାମ ରହିଛି ବା ଦୁର୍ନାମ ରହିଛି ସେ ନିଏ। ଏଇଟା ହେଉଛି ମୁଖ୍ୟ ଜିନିଷ ଲିଡରସିପ। ଭୋଟ ଓଡ଼ିଶାରେ ଭୋଟିଂର ପୂର୍ବ ଦିନ ଦୁଇ ତିନି ଦିନ ପୂର୍ବରୁ ମତ ପରିବର୍ତ୍ତନ ହୁଏ। ଏ କଥା ଆମେ କହିପାରିବାନି ଯେ ଆଜି ଯେଉଁ ମତାମତ ଆମେ ପାଉଛେ ଭୋଟ ଓଡ଼ିଶା ମାଧ୍ୟମରେ ତାହା କାଲି ସେଇଠି ଥିବ। ଏକ୍ଜାକ୍ଟଲି ସାର, ଯେମିତି ସାଧାରଣ ଭାବରେ ଆମର ଯେଉଁ ସର୍ଭେ କରାଯାଉଛି ବିଭିନ୍ନ ରାଜନୈତିକ ଦଳ ବି କରୁଛନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟ ପୋଲ ଓପିନିଅନ୍ ପୋଲ ହେଉଛି, ସେଥିରୁ ଯାହା ଜଣାଯାଉଛି ସେ ଯେଉଁ ମେଥଡୋଲୋଜି ଆଡପ୍ଟ ହଉ, ସେ ରାଣ୍ଡମ୍ ସର୍ଭେ ହଉ ସାମ୍ପଲ ସର୍ଭେ ହଉ ବା କ୍ୱେଶ୍ଚନର କରିକି ଯେମିତି ହଉ ଫଳାଫଳ ବଦଳେ, ମାନେ ଫଳାଫଳ ବଦଳି ଯାଏ। ଆଚ୍ଛା, ଗୋଟେ କଥା ହଉଛି ଏବେ ଓଡ଼ିଶାର ଭୋଟର ମାନେ ନୁହଁ, ଭାରତର ବିଶେଷ ଭାବରେ ଓଡ଼ିଶାର ବର୍ତ୍ତମାନ ଭୋଟ ପିଠା ପିଛା 1000 ଟଙ୍କା, ଆଗରୁ ଭୋଟ ପିଛା କିଛି ନଥିଲା। ଆମେ ଏଇଟା କହିପାରିବା ଯେ ଓପିନିଅନ୍ ପୋଲ ହଉ ଆମର ସର୍ଭେ ଜନମତ ସର୍ଭେ ହଉ ଯାହା ବି ହଉ, ତେଣୁ ସର୍ଭେରେ ଲୋକ ଯାହା କୁହନ୍ତି ଆଜିର ମୁଡ଼, ମୁଁ ସେଥିପାଇଁ ବାରମ୍ବାର କହୁଛି 2021-22 ଆମର ଏଇ ପୋଲ କରାଯାଇଥିଲା ଜନମତ ସର୍ଭେ କରାଯାଇଥିଲା, ସେଇ ସମୟର ଜନତାଙ୍କର ଯେଉଁ ମୁଡ୍ ଥିଲା ତାକୁ ନେଇକି ଯାହା ଫଳାଫଳ ବାହାରିଛି, ଯାହା ଫଳାଫଳ ବାହାରିଛି ତେଣୁ ଆମେ ତାକୁ ନେଇକି ତର୍ଜମା କରୁଛେ। ତେଣୁ ନିର୍ବାଚନ ବେଳେ କ'ଣ ରହିବ, କେତେ ଚେଞ୍ଜ ହେଉଛି କ'ଣ ହେଉଛି, ସେଟା ନିର୍ବାଚନର ରେଜଲ୍ଟ ଆସିଲେ ଜଣାପଡ଼ିବ।